ମାମାର ଘର ଆଗରେ ଠିଆ ହୋଇଛି କାର୍। ପ୍ରଥମ ଥର ପାଇଁ ତାକୁ ଭେଟିବାକୁ କାର୍ ନେଇ ବସ୍ତିକୁ ଆସିଛନ୍ତି ଜଣେ ଡାକ୍ତର। ସେ କେବଳ ମାମାକୁ ଭେଟିବେନି, ବରଂ ମାମା ଓ ତାର ସାନ ଭାଇକୁ ଏଠାରୁ ସାଙ୍ଗରେ ନେଇଯିବେ, ପାଖରେ ରଖିବେ, ପାଠ ପଢ଼ାଇବେ। ଏକଥା ଶୁଣିବା ପରେ ମାମା ଓ ତାର ସାନ ଭାଇର ଗୋଡ଼ ତଳେ ଲାଗୁନି। ଘର ଭିତରେ ସେମାନଙ୍କ ଯିବା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଚାଲିଛି ବ୍ୟାଗ ବସ୍ତାନି ସଜଡ଼ା ସଜଡ଼ି। ପିଲାମାନଙ୍କୁ ଭାବପୂର୍ଣ୍ଣ ଭାବେ ବିଦାୟ ଦେବାକୁ ସାହି ପଡ଼ିଶା ବି ଏକାଠି ହୋଇଛନ୍ତି। ଚାରି ଛୋଟ ଛୋଟ ପିଲାଙ୍କୁ ଛାଡ଼ି ଏମାନଙ୍କର ମା ଚାଲିଗଲା ପରେ ପିଲାମାନେ ଅସହାୟ ହୋଇପଡ଼ିଥିଲେ। ଏବେ ପିଲାମାନଙ୍କ ଦୁଃଖ ଶୁଣି ଜଣେ ଡାକ୍ତର ସେମାନଙ୍କୁ ପାଠ ପଢ଼ାଇବାର ଦାୟିତ୍ୱ ନେବାକୁ ଆସିଥିବାରୁ ଆଶ୍ୱସ୍ତି ହୋଇଛନ୍ତି ପଡ଼ୋଶୀ। ବାପା ପରାଉ ସୋରେନ କହିଛନ୍ତି, ପିଲାମାନେ ମୋ ପାଖରୁ ଚାଲିଯାଉଛନ୍ତି, ଦୁଃଖ ଲାଗୁଛି, କିନ୍ତୁ ସେମାନଙ୍କ ଭବିଷ୍ୟତ ଗଢ଼ି ହୋଇପାରିବ ଭାବି ଖୁସି ଅନୁଭବ ହେଉଛି। ଝିଅ ଗୋଟେ ପୁଅ ଗୋଟେ ଯାଉଛନ୍ତି, ବଡ଼ ମଣିଷ ହେବା ପାଇଁ ନେଇଯାଉଛନ୍ତି, ହେଲେ ମୁଁ ବି ମଝିରେ ଯିବା ଯାଇକି ଦେଖା କରିପାରିବି ଆଉ ସେଇଠୁ ବଡ଼ ମଣିଷ ହେଇକି ବାହାରିବି ଯେମିତି, ମୁଁ ସେଇ ଆଶାରେ ମୁଁ ଛୁଆମାନଙ୍କୁ ଦୁଇଟା ଛାଡ଼ି ଦେଉଛି। ନିହାତି ତ ଦୁଃଖ ଲାଗିବ, ନିଜର ଛୁଆ ମାନେ ରଖିଥିଲି ଏତେ ଦିନ ଧରିକି, ସେଥିପାଇଁ ଟିକେ ଛୁଆମାନେ କଷ୍ଟରେ ଥିଲେ, ତମେ ଆପଣ ନେଇଯାଉଛୁ, ଛୁଆମାନେ ଭଲରେ ରହିବେ, ଭଲରେ ପାଠ ପଢ଼ିବେ, ଭଲ ସଫା ସୁତୁରା ରହିବେ ଛୁଆମାନେ, ଆମ ଦୁଃଖ ନାହିଁ ଯେ ଛୁଆମାନେ ଭଲରେ ରହିବେ ଭଲ, ଆମେ ବି ସେଇଗା କହୁଛି ସେଇଗା ଚାହୁଁଛି। ଗୋଟିଏ ଦିନ ପୂର୍ବରୁ ମାମା ଘର କାମରେ ଧନ୍ଦି ହେଉଥିଲା। ଘର ଓଳାଇବା, ରୋଷେଇ କରିବା, ସାନ ଭାଇକୁ ଖୁଆଇଦେବା ଆଦି କାମରେ ବିତୁଥିଲା ତାର ଦିନ। ସ୍ନେହ ଓ ଦାୟିତ୍ୱ ଭିତରେ ତିନି ସାନ ସାନ ଭାଇଙ୍କ ମା ସାଜିଥିଲା ମାମା। ହେଲେ ହାରିନଥିଲା ଦଶ ବର୍ଷର ଏହି କୁନି ଝିଅ। ମହମବତୀ ଚାଳି ମନ ଭିତରେ ଉଜାଗର କରିଥିଲା ଡାକ୍ତର ହେବାର ସ୍ୱପ୍ନ। ମାମାର ଏଭଳି ସଂଘର୍ଷକୁ ଅର୍ଗସ ଲୋକଲୋଚନକୁ ଆଣିବା ପରେ ଖବର ଦେଖି ମାମାଙ୍କ ନିକଟରେ ପହଞ୍ଚି ସହାୟତାର ବ୍ୟବସ୍ଥା କରାଇଛନ୍ତି ଡକ୍ଟର ଶାରଦା ପ୍ରସାଦ ମହାନ୍ତି। ଶାରଦାଙ୍କ ଗୋଟିଏ କୋଳରେ ମାମା ଓ ଆଉ ଗୋଟେ ପଟେ ହତ। ପିଲାମାନେ ସହାୟତା ଦରକାର କରୁଥିବା ଅର୍ଗସରୁ ଜାଣିବା ପରେ ଏମାନଙ୍କ ପଢ଼ିବା ବ୍ୟବସ୍ଥା କରି ଏଠାରୁ ନେଉଛି ବୋଲି ସେ କହିଛନ୍ତି। ସେମାନେ ଏବେ ରାମକୃଷ୍ଣ ବାଳାଶ୍ରମରେ ଦଶ ବର୍ଷ ହେଲା ଯାଏଁ ରହିବେ ଓ ତାପରେ କିସ୍ରେ ପଢ଼ିବେ। ମାମା କହିଛି, ମୁଁ ବାପା ଓ ସାନ ଭାଇକୁ ଛାଡ଼ି ଯାଉଥିବାରୁ ମନରେ ଦୁଃଖ ଲାଗୁଛି, କିନ୍ତୁ ମୁଁ ଡାକ୍ତର ହୋଇ ଫେରି ଏମାନଙ୍କ ମୁହଁରେ ହସ ଦେଇପାରିବି, ସେ ଆଶା ବାନ୍ଧିଛି। ଡକ୍ଟର ହେବି, ସେଥିପାଇଁ ମୁଁ ଏଇନା ଯାଉଛି ତାଙ୍କ ପାଖକୁ, ସେଥିପାଇଁ ମୁଁ ଡକ୍ଟର ହେବି ଏଇନା ଆଶା ଅଛି, ଡକ୍ଟର ହେବି। ବାପା କଥା ତ ବହୁତ ମନେ କରୁଛି, ଭଲସେ ପଢ଼ିବି, ତାପରେ ମୁଁ ବଡ଼ ହେଇକି ଡକ୍ଟର ହେବି, ତାପରେ ମୁଁ ବାପାଙ୍କୁ ପୋଷିବି, ଆଉ ଭାଇ ଭାଇ ଭଉଣୀକୁ ସମସ୍ତଙ୍କୁ ପୋଷିବି। ଏ ପିଲାଟି ଡକ୍ଟର ହେଇଯାଏ, ଦୁନିଆଟା ଦେଖିବ ଯେ ଏ ଗରିବ କୁଡ଼ିଆରୁ ବି ଗୋଟେ ଡାକ୍ତର ହେଇକି ଜନ୍ମ ନେଇଛୁ। ମୁଁ ଦଶ ବର୍ଷ ପର୍ଯ୍ୟନ୍ତ ଦୁଇ ଜଣଙ୍କୁ ତାଙ୍କୁ ବାଳସ୍କୁରମରେ ପଢ଼ାଇକି ପଢ଼ାଇବି, ଦଶ ବର୍ଷ ପରେ ମୁଁ କିସ୍କି ଟ୍ରାନ୍ସଫର କରିବି। ମୁଣ୍ଡା ସାହିର ଭଙ୍ଗା ଘର ଏବେ ପୁଣି ଛାଡ଼ିଛୁଡ଼ି ହୋଇ ଉଠିବ ଓ ଏହି ଘରର ପୁଅ ଝିଅ ବଡ଼ ମଣିଷ ହେବେ, ସେ ଆଶା ଏବେ ପରାଉଙ୍କ ମନରେ ନୂଆ କରି ଅଙ୍କୁରିତ ହେବା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।